ଜୟ ମା ସୁରସୁନ୍ଦରୀ। ଆମ ପ୍ରକୃତି ଆମକୁ ସବୁକିଛି ଦେଇଛି, ତୁମେ କେବଳ ସଂଗ୍ରହ କରିକି ପ୍ରୟୋଗ କର। ସଠିକ୍ ପ୍ରୟୋଗ କଲେ ସଫଳତା ନିଶ୍ଚିତ ପାଇବ। ମନେ ରଖ, କୌଣସି ଶୁଭ ମୁହୂର୍ତ୍ତରେ, ପର୍ବପର୍ବାଣୀ କିମ୍ବା ଅମାବାସ୍ୟା, ପୂର୍ଣ୍ଣିମା, ସଂକ୍ରାନ୍ତି କିମ୍ବା ଶନିବାର, ମଙ୍ଗଳବାରରେ ବି ହେବ ଏ ପ୍ରୟୋଗ। ଏଭଳି କୌଣସି ଦିନରେ ନୀଳପଦ୍ମ, ଭଅଁରର ଦୁଇଟା ଯାକ ଡେଣା, ଟଗରର ଚେର ଆଉ ଧଳା କୁଆଗଡ଼ି, ଏ ସମସ୍ତଙ୍କୁ, ଏ ଚାରିଟା ଜିନିଷକୁ ସମାନ ମାତ୍ରାରେ ସଂଗ୍ରହ କରିବ। ସଂଗ୍ରହ କରି ଏମାନଙ୍କୁ ଛାଇରେ ଶୁଖାଇବ, ଖରାରେ ନୁହେଁ, ଛାଇରେ ରଖିବ। ସେ ଶୁଖିବା ପାଇଁ 2 ଦିନ ଲାଗୁ, 3 ଦିନ ଲାଗୁ, 5 ଦିନ ଲାଗୁ, ସେ କମ୍ପ୍ଲିଟଲି ଶୁଖିବା ଦରକାର। ସେ ଶୁଖିବା ପରେ ଏମାନଙ୍କୁ ଏକତ୍ର ଗୁଣ୍ଡ କରିନେବ। ଏଇ ଚାରିଟା ଜିନିଷ, ନୀଳପଦ୍ମ, ଭଅଁରର ଡେଣା, ଟଗରର ଚେର ଆଉ ଧଳା କୁଆଗଡ଼ି, ଏ ଚାରି ଜଣକୁ ମିଶେଇକି ତାଙ୍କର ଯେଉଁ ଗୁଣ୍ଡ ତିଆରି ହେବ, ସେ ଗୁଣ୍ଡକୁ ପୁରୁଷ ଯେଉଁ ସ୍ତ୍ରୀର ମୁଣ୍ଡରେ ପକାଇବ, ସେ ସ୍ତ୍ରୀ ପକାଇଥିବା ପୁରୁଷର ବଶବର୍ତ୍ତୀ ହେଇଯିବ। ସମ୍ପୂର୍ଣ୍ଣ ଗୁଣ୍ଡ ନୁହେଁ, ଅଳ୍ପ ପକାଇଲେ ମଧ୍ୟ ବଶୀକରଣ ହେଇଯିବ। କାହିଁକିନା ତୁମେ ଯେତିକି ରେଡ଼ି କରିଥିବ ସବୁତକ ତ ପକାଇ ପାରିବନି, ଅଳ୍ପ ପକାଇଲେ ବି ସେ ସ୍ତ୍ରୀ ବଶୀଭୂତ ହେଇଯିବ।